ଶୁଣନ୍ତୁ, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେଲା ପରେ ତାଙ୍କର ଗୋଟିଏ ସ୍ଲୋଗାନ ହେଲା ଯେ ଲୋକଙ୍କ ମୁଖ୍ୟମନ୍ତ୍ରୀ ଲୋକଙ୍କ ସରକାର। ତେଣୁ ସିଏ ନିଜକୁ ଲୋକଙ୍କର ମୁଖ୍ୟମନ୍ତ୍ରୀ ବୋଲି ପ୍ରତିପାଦିତ କରିବା ପାଇଁ ତାଙ୍କର କାର୍ଯ୍ୟକ୍ରମ ପ୍ରଥମ ଦିନଠୁ ଆରମ୍ଭ କରିଲେ। ଲୋକଙ୍କୁ ଭେଟିଲେ, ତାଙ୍କୁ ଦେଖିବେ ପ୍ରତ୍ୟେକ ଦିନ ଅତିଥି ଭବନରେ, ରାଜ୍ୟ ଅତିଥି ଭବନରେ ହଜାର ହଜାର ଲୋକ ଆସିକି ଫୁଲତୋଡ଼ା ଦେଇକରି, ଅବଶ୍ୟ ସେଇଟା ସୌଜନ୍ୟମୂଳକ ସାକ୍ଷାତକାର, ସେହି ସାକ୍ଷାତକାର ସହିତ ମୁଖ୍ୟମନ୍ତ୍ରୀ ଲୋକଙ୍କୁ ଭେଟିବାର କୌଣସି ଇଏ ନାହିଁ, ସଂଯୋଗ ନାହିଁ। କାରଣ କ'ଣ ହେଉଛି, ନୂଆ ଜଣେ କିଏ ମୁଖ୍ୟମନ୍ତ୍ରୀ ହେଲେ କି ନୂଆ ପ୍ରଧାନମନ୍ତ୍ରୀ ହେଲେ, ନୂଆ ମନ୍ତ୍ରୀ ହେଲେ, ଲୋକ ତାଙ୍କୁ ଆସିବେ, ସବୁ ବର୍ଗର ଲୋକ ଆସିକି ଶୁଭେଚ୍ଛା ଜଣେଇବେ। ଏଇଟା ତ ସ୍ୱାଭ, ଏଇଟା ଚିରାଚରିତ ପ୍ରକ୍ରିୟା। ୟା ସହିତ ଲୋକଙ୍କୁ ଭେଟୁଛନ୍ତି ମୁଖ୍ୟମନ୍ତ୍ରୀ ବୋଲି ଯୋଡ଼ା ଯାଇପାରିବ ନାହିଁ। ଯେଉଁ କହିଥିଲେ ଅତୀତରେ, ସେ କହିଥିଲେ ଯେ ମୁଁ ପ୍ରତ୍ୟେକ ଦିନ 2 ଘଣ୍ଟା ଲେଖେ ଲୋକଙ୍କୁ ଭେଟିବି, 2 ଘଣ୍ଟା ଲେଖେ ଲୋକଙ୍କୁ ଭେଟିକି ତାଙ୍କ ଗ୍ରିଭାନ୍ସ ଶୁଣିବି, ସେ କହିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ପକ୍ଷରୁ ପ୍ରେସ୍ ରିଲିଜ୍ ଆସିଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ସେ ପ୍ରେସ୍ ରିଲିଜ୍ଟା ଆଉ କାହିଁ ଦେଖାଗଲାନି, ଡିଲିଟ୍ ହେଇଗଲା କି ଉଡ଼ିଗଲା କ'ଣ ହେଇଥିବ। ହଁ, କିନ୍ତୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଗୋଟେ ପ୍ରେସ୍ ରିଲିଜ୍ ଆସିଥିଲା ଯେ ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଦିନ 2-2 ଘଣ୍ଟା ଲୋକଙ୍କୁ ସାକ୍ଷାତ କରିକି ଦୁଃଖ ଶୁଣିବେ। ତାପରେ ଆଉ ଗୋଟେ ସୂଚନା ଦିଆଗଲା ମୁଖ୍ୟମନ୍ତ୍ରୀ, ସରି, ସାଧାରଣ ଅଭିଯୋଗ ବିଭାଗ, ପେନ୍ସନ୍ ବିଭାଗ ତରଫରୁ, ଯେ ମୁଖ୍ୟମନ୍ତ୍ରୀ ସୋମବାର ଦିନ ଲୋକଙ୍କୁ ଅଭିଯୋଗ ଶୁଣାଣି କରିବେ। ଯାହା ହଉ, ଏତେ ବର୍ଷ ପରେ 2008 ବୋଧେ ଲାଷ୍ଟ 2008 ମସିହା ପରେ ବୋଧେ ପ୍ରଥମ ଥର ପାଇଁ ଜଣେ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ବସିଲେ, ଲୋକଙ୍କ ମନ୍ତ୍ରୀମାନଙ୍କୁ ସାଙ୍ଗରେ ନେଇକରି ବସିଲେ, ଲୋକଙ୍କ ସୁଖ ଦୁଃଖ ଶୁଣିଲେ। ସୁନ୍ଦର କଥା, ଭଲ, ଅତି ସୁନ୍ଦର କଥା ଏଇଟା କୁହାଯାଉଛି। 5000 ପାଖାପାଖି ଅଭିଯୋଗକାରୀ ଶୁଣିଛନ୍ତି। ଆଶା କରିବା, ଯେଉଁ 5000 ପାଖାପାଖି ଅଭିଯୋଗକାରୀ ଆସିଥିଲେ, ସେହି 5000 ଅଭିଯୋଗକାରୀଙ୍କର ଅଭିଯୋଗକୁ ଯୁଦ୍ଧକାଳୀନ ଭିତ୍ତିରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପୂରଣ କରାଯିବ।